ମାୟାମୟ ଶ୍ୟାମସୁନ୍ଦରଙ୍କ ପ୍ରେମରେ ଥରେ ଯିଏ ପଡ଼ିଛି ତାର ଜୀବନ ଧନ୍ୟ ହୋଇଯାଇଛି, ଆଉ ପରମେଶ୍ୱରଙ୍କ ସାନ୍ନିଧ୍ୟ ଯିଏ ପାଇଛି ସେ କୃତାର୍ଥ ହୋଇଯାଇଛି। ଯାହାର ଏକ ଉଦାହରଣ ଏହି ତିରିଶ ବର୍ଷିଆ ଯୁବତୀ। ଯିଏ ସଂସାରର ମାୟାମୋହ ଛାଡ଼ି ବିବାହ କରିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ଏମିତି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଅରାୟା ଜିଲ୍ଲାର ବିଧୁନାରେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜିତ ସିଂ ସୋଲାଙ୍କିଙ୍କ ଝିଅ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି। ଯୁବତୀ ଜଣଙ୍କ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ଘଟଣା ଏବେ ଏହି ଅଞ୍ଚଳରେ ନିଆପରି ବ୍ୟାପିବାରେ ଲାଗିଛି। ତେବେ ବରଯାତ୍ରୀ ଦଳ ସୁକ୍ଚେନପୁର ଗ୍ରାମରୁ ଭାରତନା ରୋଡ଼ରେ ଥିବା ବାସଭବନରେ ପହଞ୍ଚିଥିଲା। ଏହାପରେ ହିନ୍ଦୁ ରୀତିନୀତି ସହିତ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ସହ ତାଙ୍କର ସମ୍ପର୍କ ଅଛି ବୋଲି ରକ୍ଷା ସୋଲାଙ୍କି କହିଛନ୍ତି। ତାଙ୍କୁ ଦୀର୍ଘଦିନ ଧରି ଶ୍ରୀକୃଷ୍ଣ ସ୍ୱପ୍ନରେ ଆସୁଥିଲେ। ସ୍ୱପ୍ନରେ ଦୁଇ ଦୁଇ ଥର ଭଗବାନ ତାଙ୍କ ବେକରେ ବରଣମାଳା ମଧ୍ୟ ପିନ୍ଧାଇଛନ୍ତି। ଏହା ସହ ସେ କହିଛନ୍ତି ଯେ ବିବାହ କରିବା ପାଇଁ ସବୁ ଦିଗରୁ ଚାପ ରହିଥିଲା, ତେଣୁ ସେ ଜଣେ ଯୁବକ ବଦଳରେ ଭଗବାନଙ୍କୁ ହିଁ ବିବାହ କଲେ। ଗତ 10 ମାର୍ଚ୍ଚରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବିବାହ କରିଥିଲେ। ଭଗବାନଙ୍କୁ ବିବାହ କରି ସେ ଏବେ ବହୁତ ଖୁସି। ତେବେ ସମସ୍ତ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏପଟେ ପିତାମାତାଙ୍କ ସହ ପରିବାରର ସମସ୍ତ ସଦସ୍ୟ ଏହି ବିବାହ ଉତ୍ସବରେ ସାମିଲ ହୋଇଥିଲେ। ବଡ଼ ଭଉଣୀ ଅନୁରାଧା କହିଛନ୍ତି ଯେ ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କ ସହମତିରେ ରକ୍ଷା ଭଗବାନଙ୍କୁ ବିବାହ କରିଛନ୍ତି। ସମସ୍ତେ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଆମେ ବହୁତ ଖୁସି, ଭଗବାନ ବର୍ତ୍ତମାନ ଆମର ସମ୍ପର୍କୀୟ ହୋଇଛନ୍ତି, ଏହା ଆମର ଭାଗ୍ୟ। ଏହା ସହିତ ସେ କହିଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି ଏହି ବିବାହଘରରେ। ରକ୍ଷା ପିଲାଦିନରୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଯୋଡ଼ି ହୋଇ ରହିଥିଲେ। ସେ ସବୁବେଳେ କହୁଥିଲେ ଯେ ସେ କେବଳ ଭଗବାନଙ୍କୁ ହିଁ ବିବାହ କରିବେ। ରକ୍ଷାଙ୍କର ବିବାହ ପାଇଁ ସବୁ ଦିଗରୁ ଚାପ ରହିଥିଲା, ତେଣୁ ଶେଷରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ କେବଳ ଭଗବାନଙ୍କୁ ହିଁ ବିବାହ କରିବେ। ଏବଂ ଶେଷରେ ସେୟା ହିଁ ହେଲା, ଭଗବାନଙ୍କୁ ହିଁ ସେ ବିବାହ କଲେ। ସମସ୍ତଙ୍କ ଉପସ୍ଥିତିରେ ଖୁବ୍ ଧୁମ୍ଧାମ୍ରେ ଏହି ବିବାହ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।